ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ #ନମିତା.ପିୟୁଷରେ। ଫ୍ରେଣ୍ଡସ୍, ଆଜି ମୁଁ କ୍ଷୀର ପୋଡ଼ ପିଠାର ରେସିପି ନେଇ ଆସିଛି। ଦେଖନ୍ତୁ, କ୍ଷୀର ପୋଡ଼ ପିଠା ଆମର ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ ସଫ୍ଟ ହେଇଛି, ଯେତେ ଜେଲି ଟାଇପ୍ର ହେଇଛି, ବହୁତ ହି ସଫ୍ଟ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ରେସିପି ଯଦି ଭଲ ଲାଗିଥାଏ, ଆପଣ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଏବେ ଦେଖିବା ମୁଁ କିପରି କ୍ଷୀର ପୋଡ଼ ପିଠା ବନାଉଛି। କ୍ଷୀର ପୋଡ଼ ପିଠା ପାଇଁ ପ୍ରଥମେ ଆମରକୁ ଅରୁଆ ଚାଉଳ ଦରକାର। ଅରୁଆ ଚାଉଳ ମୁଁ ଗୋଟେ ବାଉଲରେ, ମେଜରମେଣ୍ଟ ହିସାବରେ ଏ ବାଉଲଟା ନେଇଛି। ଗୋଟେ ବାଉଲ ଅରୁଆ ଚାଉଳ ନେଇଛି। ନର୍ମାଲି ପିଠା ଚାଉଳ, ଆପଣ ଚାହିଁଲେ ବାସୁମତୀ ଚାଉଳ ବି ନେଇପାରିବେ। ତାକୁ ମୁଁ 4-5 ଘଣ୍ଟା ପାଇଁ ପାଣିରେ ଭିଜେଇ ଦେଇଥିଲି। ଆପଣ ଯଦି ଶୀଘ୍ର ଭିଜେଇବାକୁ ଚାହିଁବେ, ଗରମ ପାଣିରେ ବି ଭିଜେଇ ପାରିବେ। ଗୋଟେ ଘଣ୍ଟାରେ ଚାଉଳ ଭିଜିଯିବ। ଚାଉଳଟା ଆମର ଯେତେ ଭିଜିଗଲେ ବାଟିବାକୁ ସେତେ ଚିକଣ ହେବ, ଭଲ ଲାଗିବ। ଦେଖନ୍ତୁ, ମୁଁ ପିଠା ପାଇଁ ମୁଁ ନେଇଛି କିଛି କିସମିସ୍, କାଜୁ, ନଡ଼ିଆକୁ କିଛି କାଟିକି ଏମିତି ଖଣ୍ଡ ଖଣ୍ଡ ରଖିଛି, କୋରି ଦେଇଛି ନଡ଼ିଆ କିଛି, ଗୁଜୁରାତି ପାଞ୍ଚଟା ଛଅଟା ହେବ, ଗୁଜୁରାତିକୁ ଏମିତି ଛେଚିକି ନେଇଯାଇଛି। ଏବେ ଚାଉଳ ଆମର ଭିଜିକି ଭିଜିଗଲାଣି। ମୁଁ ଏବେ ତାକୁ ଧୋଇକି ଭଲସେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲସେ ଚିକଣ କରିଦେବି। ପାଣି କମ୍ ଦେଇକି ଗ୍ରାଇଣ୍ଡିଙ୍ଗ କଲେ ଆମ ବ୍ୟାଟରଟା ବହୁତ ହି ଫାଇନ୍ ହେଇକି ବାଟି ହେଇଯାଏ ଭଲସେ। ପାଣି ଅଧିକ ଦେଲେ ଭଲସେ ବାଟିବନି। ଆଉ ଯେତେ ଚିକଣ ହେବ, ପିଠାଟା ଆମର ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମ ବ୍ୟାଟରଟା ଏତିକି ଥିକ୍ ରହିବ। ଏବେ ଚାଲନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଦେଲି। ତା ଦେହରେ 2 ଚାମଚ ଘିଅ, ଗୁଆ ଘିଅ ଆଡ଼୍ କଲି। ପୋଡ଼ ପିଠାରେ ଗୁଆ ଘିଅ ପକାଇଲେ ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ, ବଢ଼ିଯାଏ ତା ଟେଷ୍ଟ। ଏବେ ମୁଁ କାଜୁ କିସମିସକୁ ଅଳ୍ପ ସମୟ ପାଇଁ ଜଷ୍ଟ ଟିକିଏ ଭାଜି ଦେଉଛି। ଭାଜି ସାରିଲା ପରେ, ଟିକିଏ ଭାଜି ହେଇଗଲା ପରେ ମୁଁ ତା ଦେହରେ କ୍ଷୀର କ୍ଷୀର ମୁଁ ମୁଁ ଦୁଇ 1 ଲିଟର କ୍ଷୀର ନେଇଛି। ଆପଣ କ'ଣ କରିବେ, ଯେତିକି ଚାଉଳ ନେଇଥିବେ ତା'ର 4 ଭାଗ କ୍ଷୀର ନେବେ। ମୁଁ ଗୋଟେ ବାଉଲ୍ ଚାଉଳ ନେଇଥିଲି ଆଉ 4 ବାଉଲ୍ କ୍ଷୀର ହେବ। ମୁଁ 1 ଲିଟର କ୍ଷୀର ଦେଇଦେଲି। କ୍ଷୀରଟା ଆମର ଫୁଟିଗଲେ, ଫୁଟିବା ଯାଏ ଆମେ ତାକୁ ଭଲସେ ଏମିତି, ଇଏ ଦେଖନ୍ତୁ, ଆମର କ୍ଷୀର ଫୁଟିଗଲାଣି। ଭଲସେ ଟିକେ ଏମିତି ମିକ୍ସ କରିବା, ଯେମିତି ତଳେ କିଛି ନ ଲାଗିବ। ଏବେ ଆମର ଚିନି ଆଡ଼୍ କରିଦେବା। ଚିନି ମୁଁ 1 କପ୍ ଚାଉଳରେ 1 କପ୍ ଚିନି ନେଇଛି। ଆପଣ ମିଠା ଆପଣଙ୍କ ଟେଷ୍ଟ ଅନୁସାରେ ନେବେ, କମ୍ ବହୁତ କରିପାରିବେ, କମ୍ ଅଧିକ କରିପାରିବେ। ଏବଂ ଚିନି ପକାଇ ସାରିଲା ପରେ ମୁଁ ଏବେ କାଟିକି ରଖିଥିଲି ନଡ଼ିଆ କୋରା, ଖଣ୍ଡ ନଡ଼ିଆ ସବୁକୁ ପକାଇଦେବା। ଗୁଜୁରାତି ଗୁଣ୍ଡ ସବୁ ପକାଇଦେବା। ପକାଇକି ଟିକେ ଭଲସେ ମିକ୍ସ କରିବା। ତାକୁ ଫୁଟିବାକୁ ଛାଡ଼ିବା। ଫୁଟିବା ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ରଖିଥିବା। ଏବେ ମୁଁ 2 ପିଞ୍ଚ ହେବ ଲୁଣ ପକାଇଦେଲି। ଲୁଣଟା ପକାଇଲେ ଟିକେ ମିଠା ବଢ଼ିଯାଏ। ଦେଖନ୍ତୁ, ଆମର ଫୁଟିଗଲାଣି। ବର୍ତ୍ତମାନ ଆମ ବ୍ୟାଟରକୁ ଆଉ ଥରେ ଏମିତି ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଧୀରେ ଧୀରେ ତାକୁ ଏମିତି ଓଜାଡ଼ିବା। ଗୋଟେ ହାତରେ ଏମିତି ଓଜାଡ଼ୁଥିବା ଆଉ ଗୋଟେ ହାତରେ ମିକ୍ସ କରୁଥିବା, ନହେଲେ ତଳେ ସବୁ ଲାଗିଯିବ, ସବୁ ଜମିକି ପୁରା ଲାଗିଯିବ। ଆମେ ଗୋଟେ ହାତରେ ଏମିତି ଘାଣ୍ଟୁଥିବା ଆଉ ଗୋଟେ ହାତରେ ଏମିତି ଓଜାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ଲୋ କରିଦେଇଥିବା, ଲୋ ଫ୍ଲେମ୍ରେ, ନହେଲେ ପୁରା ବେଶୀ ଗୋଟେ ଗୋଟେ ଜାଗା ଏମିତି ପୁରା ଲାଗିକି ବିଣ୍ଡା ଭଳିଆ ହେଇଯିବ। ଏବେ ଦେଖନ୍ତୁ, ଆମର କେମିତି ଭଲସେ ଜନ୍ତି ହେଇ ଆସିଲାଣି। ଦେଖନ୍ତୁ, ଏମିତି ଧୀରେ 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 ସିଏ ପୁରା ଥିକ୍ ହେଇଯିବ। ପାଣି ବି ଶୁଖି ଆଇଲାଣି। ଆମେ ଲଗାତାର ଆମେ ଏମିତି ଖାଲି ଘାଣ୍ଟୁଥିବା, ନହେଲେ କ'ଣ ହେବ, ଲାଗିଯିବ ତଳୁ। ଜମା ଛାଡ଼ିବାନି ଆମେ ତାକୁ, ଭଲସେ ଖାଲି ଏମିତି ଘାଣ୍ଟି ଚାଲିବା। ଦେଖନ୍ତୁ, ଆମର ବ୍ୟାଟର୍ ଆମର ରେଡ଼ି ହେଇଆଇଲାଣି। ଆମେ ଦେଖନ୍ତୁ, ସାଇଡ଼ରୁ ଏମିତି କଡ଼େଇର ଆମର ସାଇଡ଼ରୁ ଏମିତି ଛାଡ଼ିଗଲେ ଆମେ ଜାଣିବା ଆମର ଜନ୍ତୁଣୀ ରେଡ଼ି ହେଇଆଇଲାଣି। ଆଉ ଅଳ୍ପ ସମୟ ପାଇଁ ଆମେ ଟିକେ ଜନ୍ତି ଦେବା। ଆଉ ଟିକେ ଶୁଖିଲା ହେଇଗଲେ, ଦେଖନ୍ତୁ, ସାଇଡ଼ରୁ ଏସବୁ ପୁରା କଡ଼େଇରୁ ଆଉ ଲାଗୁନି। ଛାଡ଼ି ଆସିଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିଦେବା ତାକୁ। ଏବେ ଗରମ ଅବସ୍ଥାରେ ଆମେ କ'ଣ କରିବା? ଆଉ ଗୋଟେ ମୁଁ ପ୍ୟାନ୍ ନେଇଗଲି। ପ୍ୟାନ୍ରେ ମୁଁ ଗୋଟେ କଦଳୀ ପତ୍ର, ପୋଡ଼ ପିଠା ଗୋଟେ କଦଳୀ ପତ୍ର ଦେଲେ, ଏମିତି ଆମେ ନର୍ମାଲି ଏମିତି ପ୍ୟାନ୍ରେ ବସାଇ ପାରିବା। ମୁଁ ଗୋଟେ କଦଳୀ ପତ୍ର ଦେଲି, ପୋଡ଼ ପିଠାର ସ୍ମେଲ୍ ଆସିବ। ମୁଁ କଦଳୀ ପତ୍ର ଉପରେ ଗୋଟେ ଚାମଚ ଗୁଆ ଘିଅକୁ ଏମିତି ଚାରିଆଡ଼େ ସ୍ପ୍ରେଡ଼ କରିଦେଉଛି। ଗୁଆ ଘିଅ ଦେଲେ ତା'ର ବାସ୍ନାଟା ବଢ଼ିଆ ଆସିବ। ଦେଖନ୍ତୁ, ଏବେ ଆମେ ଗରମ ଗରମ ସେ ଜନ୍ତାକୁ, ଯନ୍ତଣୀକୁ ଆମେ ଧୀରେ ଧୀରେ ଏମିତି ତାକୁ ଅଜାଡ଼ିବା ତା ଦେହରେ ପ୍ୟାନ୍। ଦେଖନ୍ତୁ, ଗରମ ପୁରା ଅଛି। ଏବେ ଆମେ ସବୁ ଯାକ ଏମିତି ସାଇଜ୍ କରିକି ଦେଇଦେବା। ଏବେ ଆମେ ମୁଁ ପାଣି ହାତ ହେଇ ଚାରିଆଡ଼େ ମୁଁ ତାକୁ ସାଇଜ୍ରେ ଟିକେ ତାପି ତାପି ଏମିତି ଦେଇଦେଉଛି। ପାଣି ହାତ, ଆପଣ ଚାହିଁଲେ ଘିଅ ହାତ ବି ହେଇପାରିବେ। ଘିଅ ହାତରେ ଆପଣ ଏମିତି କରିପାରିବେ। ଦେଖନ୍ତୁ, ମୁଁ କେତେ ସାଇଜ୍ କରିକି ସବୁ ଚାରିଆଡ଼େ ସମାନ କରିକି ଲଗେଇଦେଲି। ଏବେ ମୁଁ ଗୋଟେ ଚାମଚ ଘିଅ ତା ଉପରେ ଲଗେଇ ଦେଉଛି। ଲଗେଇକି ଟିକେ ଚାରିଆଡ଼େ ତାକୁ ସାଇଜ୍ କରିଦେଉଛି। ଏବେ ଆମର ଏବେ ତାକୁ କଭର୍ କରିଦେବା। କଭର୍ କରିକି ମୁଁ ଗ୍ୟାସ୍ ଉପରେ ମୁଁ ତାକୁ ଫାଷ୍ଟ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ରଖିଥିଲି, ଜଷ୍ଟ ପ୍ୟାନ୍ଟା ଟିକେ ଗରମ ହେବା ପାଇଁ। ତାପରେ 25-30 ମିନିଟ୍ ହେବ, 30 ମିନିଟ୍ ହେବ ମୁଁ ଲୋ ଫ୍ଲେମ୍ରେ ରଖିଥିଲି। ଦେଖନ୍ତୁ, ଆମର ପିଠା ହେଇଗଲେ ସାଇଡ଼୍ରୁ ଏମିତି ବ୍ରାଉନ୍ କଲର୍ ହେଇ ସାଇଡ଼୍ ଗୁଡ଼ା ଛାଡ଼ିଯାଏ। ଏବେ ଆମର ପିଠା ଆମର ହେଇଗଲାଣି। ମୁଁ କିଛି ସମୟ ପାଇଁ ଥଣ୍ଡା ପାଇଁ ଛାଡ଼ି ଦେଇଥିଲି। ପୁରା ଥଣ୍ଡା ହେଲେ ଆମେ ତାକୁ କାଢ଼ିବା, ନହେଲେ ଆମର ସେ ବହୁତ ହି ସଫ୍ଟ ହେଇଥାଏ, ଭାଙ୍ଗିଯିବ। ଦେଖନ୍ତୁ, ଆମର ସାଇଡ଼୍ରୁ ଥଣ୍ଡା ହେଇଗଲା ପରେ ପୁରା ସାଇଡ଼୍ରୁ ଏମିତି ଛାଡ଼ି ଛାଡ଼ି ଗଲାଣି ଆମର। ଏବେ ଦେଖନ୍ତୁ, ମୁଁ ହାତ ବି ମାରିଲି, ବହୁତ ଥଣ୍ଡା ହେଇଯାଇଛି, ଆଉ ଗରମ ନାହିଁ। ଏବେ ଆମେ ତାକୁ ଡିମୋଲ୍ଡ କରିବା। ଗୋଟେ ପ୍ଲେଟ୍ ରଖି ତାକୁ ଏମିତି ଲେଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆମର ପିଠା। ପିଠା ଆମର କ୍ଷୀର ପୋଡ଼ ପିଠା ରେଡ଼ି। ଏବେ ଧୀରେ ଧୀରେ ସେ ଆମେ ଥଣ୍ଡା ହେଇଗଲେ ପତ୍ର ଏମିତି କାଢ଼ିଦେବା। କାଢ଼ିଦେଲେ ଏମିତି ଆମେ ଡାଇରେକ୍ଟ ବି ଏମିତି ପ୍ୟାନ୍ରେ ବସାଇ ପାରିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ଟେଷ୍ଟ ମଧ୍ୟ ଲାଗୁଛି। ଆପଣ ଥରେ ନିଶ୍ଚୟ ଘରେ ବନାନ୍ତୁ। ଆପଣ ଭଲ ଲାଗିଲେ ଆପଣ ମୋତେ କମେଣ୍ଟ କରିବେ କେମିତି ଲାଗିଲା। ଫ୍ରେଣ୍ଡସ୍, ରହିଲି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।